ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ରେଡ଼ି କରୁଛି ପୋଟଳ କୋରମା। ତ ମୁଁ ମୋ ଷ୍ଟାଇଲ୍ରେ କରୁଛି, ଆପଣମାନେ ଦେଖନ୍ତୁ। ମୁଁ ଏଠି ପୋଟଳ ଭାଜିକି ରଖିଦେଇଛି ଆଉ ଏଠି ବାଦାମ ବି ଭାଜି ଦେଇଛି। ତାପରେ ମୁଁ ମୋର ପୋଟଳ ଭାଜିକି ବାହାର କରିଦେଲି। ଟିକେ ରେଡ଼୍ ରେଡ଼୍ ହେଇଗଲା ପରେ ତାକୁ ବାହାର କରିଦେବି। ତାପରେ ମୁଁ ଗୋଟେ କଡ଼େଇରେ ତେଲ ଟିକେ ନେଇଗଲି। ତାକୁ ଟିକେ ଗରମ ହେଇଗଲା ପରେ ଗୋଟେ ତେଜପତ୍ର ଆଉ ଟିକେ ଗୋଲମରିଚ ପକାଇଦେବେ। ତାପରେ ସେଥିରେ ମସଲା ପକାଇଦେବେ, ଅଦା ରସୁଣ ପେଷ୍ଟ। ଆଉ ତାପରେ ମୁଁ ବାଦାମକୁ ଟିକେ ବାହାର କରିକି ଗୁଣ୍ଡ କରିଦେଲି। ତ ମସଲା କଷି ହେଇଗଲା ପରେ ସେଥିରେ ସେ ଯେଉଁ ଗୁଣ୍ଡ କରିଥିବା ବାଦାମକୁ ତା ଦେହରେ ସେଥିରେ ପକାଇଦେବେ। ତାପରେ ତାକୁ ପକାଇକି ଟିକେ ଗୋଳେଇକି ତାପରେ ସେଥିରେ ପାଣି ଦେଇଦେବେ। ତ ସେ ପାଣି ଯେତେବେଳେ ବହୁତ ଭଲ ଭାବରେ ଫୁଟିଯିବ, ତାକୁ କିଛି ସମୟ ପାଇଁ ଛାଡ଼ିଦେବେ। ତ ଫୁଟିଗଲା ପରେ ସେଥିରେ ଟିକେ ଇଲାଇଚି ପକାଇଦେବେ। ତ ମୋ ତା'ର ସ୍ମେଲ୍ ପାଇଁ ହିଁ ବହୁତ ବଢ଼ିଆ ଆସିବ ଇଲାଇଚି ସ୍ମେଲ୍ଟା। ତାପରେ ଦେଖନ୍ତୁ, ଏଇଟା ମୋର ଫୁଟିଗଲାଣି। ଫୁଟିଗଲା ପରେ ମୁଁ ଟିକେ ସେଥିରେ ଗୋଲମରିଚ ଗୁଣ୍ଡ ବି ପକାଇଦେଲି। ତାପରେ ମୁଁ ଯେଉଁ ପୋଟଳ ଭାଜିକି ରଖିଥିଲି, ତାକୁ ସେଇଥିରେ ପକାଇଦେଲି। ତ ସେଇ ପୋଟଳ ପକାଇ ସାରିବା ପରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବେ। ତ ସେ ଟିକେ ଫୁଟିଗଲା। ତ ଏବେ ମୋର ରେଡ଼ି ହେଇଯାଇଛି ପୋଟଳ କୋରମା, ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।